ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିବା ଯେ ଶିମୁଳି ଗଛର ଔଷଧୀୟ ଗୁଣ ଗୁଡ଼ିକ, ଯେ ତା ପାଖରେ ଏମିତି ପ୍ରକାର ଗୁଣ ଅଛି ଯାହାକି ଆମେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବା ଯେ ଗଛଟି ଦେଖାଯାଏ ସାମାନ୍ୟ ଗଛ ଭଳି, କିନ୍ତୁ ଗଛଟିର ଯେଉଁ ବିଚିତ୍ର ଗୁଣ ଗୁଡ଼ିକ ଅଛି ସେଇଗୁଡ଼ିକ ଜାଣିବା ପୂର୍ବରୁ ଆପଣମାନେ ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବୁବେଳେ ଆପଣ ଜାଣିପାରିବେ ଯେ ଆମ ପାଖରେ ଥିବା ସବୁବେଳେ ଦେଖାଯାଉଥିବା ଗଛର ଉପକାରିତା, ଔଷଧ ଗୁଣ ଆପଣମାନଙ୍କୁ ଅତି ସହଜରେ ଆପଣମାନଙ୍କୁ ମୁଁ ଘରୋଇ ବୈଦ ପୁସ୍ତକରୁ ସଂଗୃହୀତ କରି ଆପଣମାନଙ୍କୁ ଜଣାଇବି। ଆମେ ଆରମ୍ଭ କରିବା ଶିମୁଳି ଗଛର ଉପକାରିତା। ଶିମୁଳି ଗଛର ଉପକାରିତା ହେଉଛି ଯେ ବୃଦ୍ଧ ବ୍ୟକ୍ତିକୁ କିପରି ସେ ଯବାନ ଭାବରେ ରଖିପାରିବ। ଆମର ବୃଦ୍ଧରୁ ଯବାନ ହେବାକୁ ହେଲେ ଆମ ପାଖରେ ବ୍ରହ୍ମ ରହିବା ଜରୁରୀ ଦରକାର। ବ୍ରହ୍ମକୁ ସ୍ତମ୍ଭନ କରିବା, ମୈଥୁନ ଶକ୍ତି ବଢ଼ିବା ଦ୍ୱାରା ଆମ୍ଭର ଯବାନ ବୟସ ରହିଥାଏ। ଆମେ ବୃଦ୍ଧ ହେଲେ ମଧ୍ୟ ଆମ ଭିତରେ ଯେଉଁ ଶକ୍ତି ରହିବ, ସେଇ ବ୍ରହ୍ମ ଶକ୍ତି ରହିବା ଦ୍ୱାରା ଆମର ଷ୍ଟାମିନା ବଢ଼ି ବଢ଼ିଯିବ। ତେଣୁକରି ଏଇ ଗଛର କେଉଁ କେଉଁ ଜିନିଷ ବ୍ୟବହାର କରିବା ଦ୍ୱାରା ଆମେ ବୃଦ୍ଧରୁ ଯୁବକ ହୋଇପାରିବା? 1 ନମ୍ବରଟି ହେଲା ରକ୍ତ ଶିମୁଳି ଫୁଲ। ରକ୍ତ ଶିମୁଳି ଫୁଲ ଗାଈ କ୍ଷୀରରେ ବାଟି ଘିଅ ଏବଂ ମହୁ ସାଙ୍ଗରେ ମିଶାଇ 1 ମାସ ପ୍ରତିଦିନ ଖାଇଲେ ଶୁକ୍ର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମୈଥୁନ ଶକ୍ତି ବଢ଼ିବ। ଶୁକ୍ର ବୃଦ୍ଧି ବଢ଼ିବ ଏବଂ ମୈଥୁନ ଶକ୍ତି ବଢ଼ିବ। 1 ମାସ ଆପଣମାନେ ଯଦି ରକ୍ତ ଶିମୁଳି ଫୁଲକୁ ଶୁଖେଇବେ ଏବଂ ତାକୁ ବାଟିକି ଗାଈ କ୍ଷୀର ଏବଂ ଘିଅ ଏବଂ ମହୁ ସହିତ ମିଶାଇ ପ୍ରତିଦିନ ସେବନ କଲେ, 1 ମାସ ପର୍ଯ୍ୟନ୍ତ ସେବନ କଲେ ଆପଣ ଦେଖିବେ ଆପଣଙ୍କର ଶରୀର ପରିବର୍ତ୍ତନ ହେଇଯିବ। ଆଉ ଦ୍ୱିତୀୟଟି ହେଲା ଶିମୁଳି ଗଛର, ଯେକୌଣସି ଧଳା ଶିମୁଳି ହେଉ, ଶିମୁଳି ଗଛର ଚେର, ଛାଲି, ପତ୍ର, ଫୁଲ ଏବଂ ଫଳ ସମସ୍ତକୁ ସମାନ ଭାବରେ ଶୁଖାଇ ସେମାନଙ୍କୁ ବାଟିକି ଚୂର୍ଣ୍ଣ କରିବେ। ଚୂର୍ଣ୍ଣ କଲା ପରେ ପ୍ରତିଦିନ 1 ତୋଳା ଦହିରେ 1 ତୋଳା ଦହି ମିଶାଇ ପ୍ରତିଦିନ ସେବନ କଲେ ଆପଣ ଭୀମ ପରି ପରାକ୍ରମୀ ହୋଇଥାନ୍ତି। ମାନେ ଆପଣ ଭୀମ ଭଳି, ଭୀମ ଦେଖିବାକୁ ଯେମିତିକି ବଳବାନ ଥିଲେ, ସେମିତି ତାଙ୍କ ପାଖରେ ବହୁତ ଶୁକ୍ରାଣୁ, ଶୁକ୍ର ବୃଦ୍ଧି ହୋଇଥିଲା ଏବଂ ମୈଥୁନ ଶକ୍ତି ଥିଲା। ବ୍ରହ୍ମ ଯଦି ଆମ ଦେହରେ ଯଥେଷ୍ଟ ପରିମାଣ ରହିଲେ ଆମର ଯେକୌଣସି ଶକ୍ତି ବଢ଼ିଥାଏ ବା ଫୋର୍ସ। ତେଣୁକରି ଆମ୍ଭେମାନେ ଏଇ ଗଛର ଏଇ ଯେଉଁ ସାମାନ୍ୟ ଗୋଟିଏ ସହଜ ଉପାୟ ବ୍ୟବହାର କରନ୍ତୁ। ଆପଣମାନେ ଦେଖିବେ ଯେ ଏଇ ଗଛର ଯେଉଁ ଔଷଧୀୟ ଗୁଣ ରହିଛି ତାହା କେମିତି ଭାବରେ ଆପଣଙ୍କ କାର୍ଯ୍ୟ ମାନେ ପରିବର୍ତ୍ତନ ଦେହକୁ ଆଣିବ। ପ୍ରଥମଟି ହେଲା ବିଶ୍ୱାସ। ବିଶ୍ୱାସ ମୂଳେ ଜଗତ। ଯଦି ଆମେ ବିଶ୍ୱାସ କରିବା ତାହେଲେ ଆମେ ଯେକୌଣସି ଜିନିଷରେ ସଫଳତା ହେଇପାରିବା। ଏଇଟା କେବଳ ମୋର ମନଗଢ଼ା କାହାଣୀ ନୁହେଁ, ଏଇ ପୁସ୍ତକରୁ ମୁଁ ଆପଣମାନଙ୍କୁ ଜଣାଇଛି। ଦୟାକରି ଆପଣମାନେ ଏହା ବ୍ୟବହାର କରନ୍ତୁ।